ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ବିପୁଳ ପରିମାଣର ଚୋରା ମଦ ଜବତ। ବାଲୁଗାଁ ଅବକାରୀ ବିଭାଗ ଏବଂ ଓଆଇସି 5 ଜଣିଆ ଟିମ୍ ଗଠନ କରି ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାଣପୁର ଜେଲ୍ ରୋଡ୍ରୁ 2 ଜଣ ଦେଶୀ ମଦ ବେପାରୀଙ୍କଠାରୁ 80 ଲିଟର ଚୋରା ଦେଶୀ ପ୍ୟାକେଟ୍ ମଦ ଜବତ କରିଥିଲେ। ଏଥିସହ ସେମାନଙ୍କଠାରୁ 2ଟି ମୋଟର ସାଇକେଲ ଜବତ କରିଛେ। ଅନ୍ୟପଟେ 2 ଜଣ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ।